ଭୋକର ଭେଳାଣି ଏବେ ସବୁଠି ପଡ଼ିଛି। ମୁଠାଏ ଖାଇବା ପାଇଁ କିଏ ଡଷ୍ଟବିନ୍ରେ ହାତ ପୁରେଇଲାଣି, ତ ଆଉ କିଏ ରାସ୍ତା କଡ଼ରେ ଖାଇବା ଉଠାଇ ଖାଇଲାଣି। କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖନ୍ତୁ ଯାହାକୁ ଦେଖିଲା ପରେ ଆପଣଙ୍କ ମନ ବି ଖୁସି ହୋଇଯିବ। ରାସ୍ତା କଡ଼ରେ ଖାଇବା ପାଇଁ ଆତୁର ହୋଇ ଜଗି ବସିଛି ଏକ ବୃଦ୍ଧା ମହିଳା। ଆଉ ଠିକ୍ ଏତିକି ବେଳେ ହିଁ କେହି ଜଣେ ଖାଇବା ପୁଡ଼ିଆଟି ଆଣି ଏହି ମହିଳା ଜଣକୁ ଦେଉଛନ୍ତି। ଖୁସି ମନରେ ଆତ୍ମବିଭୋର ହୋଇ ତାଠୁ ଖାଇବା ପୁଡ଼ିଆଟି ନେଇଯାଉଛି ଏହି ବୃଦ୍ଧା ମା ଜଣକ। ଆଉ ଏହାପରେ ମୁହଁରେ ମେଞ୍ଚାଏ ଖିଲି ଖିଲି ହସ ହିଁ କହୁଛି ସେ କେତେ ଖୁସି ଅଛନ୍ତି। ସବୁଠୁ ସୁନ୍ଦର କଥା ହେଉଛି ବୃଦ୍ଧା ଜଣକ ଏ ଖାଇବାଟିକୁ ମାଗଣାରେ ନେବାକୁ ଚାହୁଁନାହାନ୍ତି। ଦେଖୁନାହାନ୍ତି କେମିତି ଖାଇବା ପାଇବା ପରେ ସାଙ୍ଗେ ସାଙ୍ଗେ ବୃଦ୍ଧା ମାଆଟି ତାଙ୍କ ପାଖରେ ଥିବା କିଛି ପଇସାକୁ ବଢ଼ାଇ ଦେଉଛନ୍ତି। ଆଉ ଭିଡ଼ିଓରେ ଥିବା ଏହି ଦୃଶ୍ୟଟି ହିଁ ଏ ବୃଦ୍ଧା ମାଆର ଆତ୍ମନିର୍ଭରତା ଏବଂ ସୁନ୍ଦର ମନକୁ ବଖାଣି ଦେଉଛି। ମାତ୍ର 26 ସେକେଣ୍ଡର ଏ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି ଟ୍ୱିଟରରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।